ଓଡ଼ିଶାବାସୀଙ୍କୁ ଯୋଜନା ଧୋକା, ଫଳକ ଲଗାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ, ଅଧା ଅଧୁରା କାମ କରି ଠିକାଦାରଛୁ, ରାସ୍ତା ସୃଷ୍ଟି କରୁଛି ଧାନ ବିଲର ଭ୍ରମ। ଏ ହେଉଛି ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ପଞ୍ଚାୟତ ଇଣ୍ଡିଆ ସାହି ଗାଁ ରାସ୍ତାର ଦୃଶ୍ୟ। ଆଖପାଖ ଅଞ୍ଚଳର ଅଧିକାଂଶ ଲୋକ ନୀତିଚଲା ଭାବେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ରାସ୍ତାର ଅବସ୍ଥା ନ କହିବା ଭଲ। କେଉଁଠି କାଦୁଅ ପଚପଚ ତ ଆଉ କେଉଁଠି ସାମାନ୍ୟ ବର୍ଷାରେ ଗାଁ ଦାଣ୍ଡ ସୃଷ୍ଟି କରୁଛି ପୋଖରୀର ଭ୍ରମ। ଉନ୍ନତି ନାଁରେ କୋଟି କୋଟି ଟଙ୍କା ବ୍ୟୟ ବରାଦ ହୋଇଛି ସତ, କିନ୍ତୁ କାମ ହୋଇଛି ଶୂନ। ସେପଟେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା। କାର୍ଯ୍ୟ ଆରମ୍ଭ ନାଁରେ ରାସ୍ତା ମାପ ନେଇ ମାଟି ପକାଇ ଠିକାଦାର ଛୁ। କ'ଣ ଆଉ କାହାକୁ କହିବୁ, ଆମେ ତ ଅସୁବିଧାରେ ପଡ଼ିଛୁ। ଆଉ ଜ୍ୱର ଫର ହେଲେ ଅସୁବିଧା ହେଲେ ଆମେ ତ ଆଉ ମେଡ଼ିକାଲ ପାଇଁ ବ୍ୟବସ୍ଥା ବି କିଛି କରିପାରିବୁନି। ନାଇଁ ସେଟା ତ ଟୋଟାଲ ନାହିଁ, ଚାଲିକି ଆସିବାଟା କଷ୍ଟ ହେଇ ସେ ଆମ୍ବୁଲାନ୍ସ କେମିତି ଆସିବ, ସେ ତ କରିନାହାନ୍ତି ଆଉ କେମିତି ସେ କରିବ। କାମ ତ ସରିନି କାହିଁ, ସେ ଗୋଟେ ବର୍ଷ ହେଇଗଲାଣି କାମ ସରିନି, ଆମେ କ'ଣ କରିବୁ, ତାକୁ କାହାକୁ କହିବୁ। ରାସ୍ତା ସାରା ତ ସବୁଆଡ଼େ କାଦୁଅ ପଚ ପଚ ହେଇଯାଇଛି, ଆଉ ବାହାରି ହେଉନି, ଆମ୍ବୁଲାନ୍ସ ଆସିପାରୁନି, ଏଠି ଆଉ କ'ଣ କରାଯିବ। ସେ ଅସୁବିଧା ହେଲେ ଆମେ ତପଲିଫ୍ରେ ପଡ଼ିଯାଉଛୁ। ଠିକାଦାର ତ ଆମେ ସାର୍ ଜାଣିନାହିଁ, କେଉଁ ଇଏର ଠିକାଦାରଟା ଆମେ ଜାଣିନି। ରାସ୍ତାଟା ତ ଅଧା କରିକି ରଖି ଦେଇଛନ୍ତି, ଗୋଟେ ବର୍ଷ ହେଲା କମ୍ପ୍ଲିଟ୍ କରିନାହାନ୍ତି। ଆମକୁ ଗାଡ଼ି ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ ଅସୁବିଧା ହେଉଛି, ଆମର ଖାଲି ପାଦରେ ଚାଲିବା ପାଇଁ ଅସୁବିଧା ହେଉଛି, ସବୁ ପ୍ରକାର ଜିନିଷ ଅସୁବିଧା ହେଇଯାଉଛି। ଆମର ଗୋଟେ ପେସେଣ୍ଟ ଆଇନା ଅଛି, କେମିତି ଆମ୍ବୁଲାନ୍ସଟା ଆସିକି ସେ ଯିବ, ତାପରେ ରୋଗୀ ଗୋଟେ ବାହାରିବ କେମିତି ଆମ୍ବୁଲାନ୍ସଟା ଆସିକି ଯିବ, ସବୁ ହଇରାଣ ହେଉଛି। କାମ ଠିକା ନେଇଥିବା ଲୋକ ନାଁ ଓ ଠିକଣା ଗ୍ରାମବାସୀମାନେ କିଛି ଜାଣିନଥିବା ବେଳେ ରାସ୍ତାର ଅବସ୍ଥାକୁ ନେଇ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। କିଛିଦିନ ପୂର୍ବେ ଠିକାଦାରଙ୍କ ବିରୁଦ୍ଧରେ ବେଆଇନ ମାଟି ଉତ୍ତୋଳନ ଓ ମୂଲ୍ୟବାନ ଗଛ ନଷ୍ଟ ହୋଇଥିବା ଅଭିଯୋଗ ଆସିଥିବା ବେଳେ ପୂର୍ବ ସରକାରରେ ଦଳୀୟ ନେତାଙ୍କ ଛତ୍ରଛାୟାରେ ରହି ବଞ୍ଚି ଯାଇଥିବାରୁ ମନମୁଖୀ କାର୍ଯ୍ୟ କରି ଆସୁଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଆମେ ବି ଜାଣିପାରୁନୁ ଯେ ଏଇ ପର୍ଯ୍ୟନ୍ତ କାମଟା କ'ଣ ପାଇଁ ହେଉନି, ଆଉ ଏମିତି କରୁଛନ୍ତି କାମ। ଏଇ ଦେଖୁଛି ବର୍ଷ ହେଇ ଆସିଲାଣି କାମଟା, ହେଲେ ବି ଆମର ସପ୍ତାହରେ ଦୁଇ ଦିନ କାମ ହେବ, ନହେଲେ ତିନି ଦିନ ହେବ, ତାପରେ ବନ୍ଦ କରିବେ, ତାପରେ କିଛି ଦିନ ପରେ ଆଉ ଦୁଇ ତିନି ସପ୍ତାହ ପରେ ଆସିବେ, ପୁଣି କାମ କରିକି ପଳାଇବେ। ଆମେ ବି ଜାଣିପାରୁନୁ କେଉଁଠି କଣ୍ଟ୍ରାକ୍ଟ କି କ'ଣ, ଆମର ସରପଞ୍ଚ ବି ଏପର୍ଯ୍ୟନ୍ତ ଗାଁକୁ ବି ଆସିନି, ଆମ ଭଲ ମନ୍ଦ କିଛି ବୁଝୁନି। ଆମେ ତ ଗରିବ ଲୋକ, ରାସ୍ତା ଆସିଛି ଜାଣିଛୁ, ଆମେ ରାସ୍ତା କରିବା, ଆଉ ଗୋଟେ ବର୍ଷ ହେଲା ତ ରାସ୍ତା କମ୍ପ୍ଲିଟ୍ କରୁନାହାନ୍ତି, ଆଉ ଆମେ କ'ଣ କରିବୁ। କାଦୁଆ ହେଇଛି, ସବୁ ରାସ୍ତାରେ ଚାଲି ହେଉନି, କିଛି ନାହିଁ, ସେ ମେରୁକୁ ବି ବାହାରି ପାରୁନି, ଆମ୍ବୁଲାନ୍ସ ବି ଆସିପାରିବୁନି, ସେ ରାସ୍ତାରେ ଯାଇକି ଠିଆ ହେବ, ଇଆଡ଼େ ବୁଇକି ନେଇପାରିବ, ନେଇକି ଯିବ ରାସ୍ତାକୁ, ଟିକେ ଅଧାକରି ଛାଡ଼ି ଦେଇଛି, ଆଉ କ'ଣ କହିବୁ। ତ ବର୍ତ୍ତମାନ କେବେ ଭିତରେ କାମ ଆରମ୍ଭ ହେବ? ଏ ଫରେଷ୍ଟ କ୍ଲିୟରାନ୍ସ ହେଲା ପରେ ହେବ, ଆଉ ତାକୁ କ'ଣ କରିପାରିବୁ ଆମେ, ବର୍ଷା ତ ହେଉଛି, କ'ଣ କରିପାରିବୁ? ଆଉ ତ ସେ ରୋଲିଂ କରିବାକୁ ଏବେ କରିହେବନି, ବର୍ଷା ଟେଷ୍ଟ ଛାଡ଼ିଲେ ତାକୁ ରୋଲିଂ କରିଦେ ଛାଡ଼ିଦେବୁ। ସରକାର ମାଳମାଳ ଯୋଜନା କରି ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦ କରୁଥିଲେ ବି କିଛି ଅର୍ଥଖୋର ବ୍ୟକ୍ତି ନିଜର ସ୍ୱାର୍ଥ ପୂରଣ କରିଥିବା ବେଳେ ଯୋଜନାର ଲାଭ ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। କାର୍ଯ୍ୟର ଶେଷ ତାରିଖ ସରିଯାଇଛି, କିନ୍ତୁ ରାସ୍ତା କାମ ସରିନି, ଯାହାଫଳରେ ରାସ୍ତାରେ ମାଟି ପଡ଼ିଛି ଏବଂ ରାସ୍ତାରେ ମାଟି ପଡ଼ିଥିବାରୁ ରାସ୍ତା ସାରା କାଦୁଅ ହୋଇଯାଇଛି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବିଭାଗୀୟ କର୍ତ୍ତୃପକ୍ଷ ଏହି ରାସ୍ତା କିଭଳି ଭାବରେ ସମାପ୍ତ ହେବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସ୍ଥାନୀୟବାସୀ ଦାବି କରିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ନ୍ୟୁଜ୍ ପ୍ରସାରଣ ପରେ ରାସ୍ତା ସମ୍ପୂର୍ଣ୍ଣ ହେଉଛି କି ନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ପଞ୍ଚାୟତ ଇଣ୍ଡିଆ ସାହିରୁ ଉଦୟନାଥ ପାତ୍ର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।